ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ପ୍ରତି ବର୍ଷ ଚାଇନାରୁ ବିଭିନ୍ନ ରଙ୍ଗର ବଜାରକୁ ଆସିଥାଏ। ଯଦି ଆମେ ଦେଖିବା ବର୍ତ୍ତମାନ କରୋନାରେ ସମଗ୍ର ବିଶ୍ୱ ଏବେ ଆତଙ୍କିତ। ପ୍ରାୟ 3000ରୁ ତଦୁର୍ଦ୍ଧ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 90000ରୁ ଅଧିକ ଲୋକ କରୋନା ଭାଇରସରେ ବର୍ତ୍ତମାନ ଆକ୍ରାନ୍ତ ଏବଂ ପାଖାପାଖି ଯଦି ଆମେ ଦେଖିବା 23ଟି ଦେଶରେ କରୋନା ଛୁଇଁ ସାରିଲାଣି। ବର୍ତ୍ତମାନ ଭାରତରେ କରୋନାରେ 29 ଜଣଙ୍କୁ ଚିହ୍ନଟ କରାଯାଇଛି। ଏହି ବର୍ଷ ହୋଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କେଜରିୱାଲ ହୋଲି ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ କରୋନାକୁ ନେଇ ଫିକା ପଡ଼ିଯିବନି ତ ରାଜଧାନୀର ହୋଲି ମହଲ? ମୁଁ ଏବେ ବି ଶୁଣିଥିଲି ଯେ ହୋଲିରେ ବି କ'ଣ କରୋନା ଭାଇରସ ବି ଧୀରେ ଧୀରେ ଅଭିବୃଦ୍ଧି ହେଲାଣି। ତ ମୁଁ ଭାବୁଛି ଖେଳିବା ବହୁତ କମ୍ ଖେଳିବା, ଆଉ ଯେଉଁ ରଙ୍ଗଟା ଆମ ଦେହ ପାଇଁ ବେଶୀ କ୍ଷତିକାରକ ଥିବ ତାକୁ ଆମେ ନିଶ୍ଚିନ୍ତ ଭାବରେ ଦୂରେଇ ରଖିବା। ତ ଏମିତି ୱେରେ ଖେଳିବା ଯେମିତି ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ସୃଷ୍ଟି ହେଉଥିବ, ଅଳ୍ପ ଟିକିଏରେ ଖେଳିବା। ତ ଆମେ ନିଜେ ସଚେତନ ରହିବେ, ରହିଲେ ହିଁ ନିଶ୍ଚିନ୍ତ ଭାବରେ ଆମେ ନିଜକୁ ଆମେ ସୁରକ୍ଷା କରିପାରିବା। ତ ଡର ତ ନିଶ୍ଚିନ୍ତ ଭାବରେ ରହିଛି, ଟିକେ ଡର ଲାଗୁଛି, ସେଥିପାଇଁ ଆମେ ହୋଲି ଏଥର ଖେଳିବୁନୁ ବୋଲି ଭାବିଛୁ। ଜଷ୍ଟ ପୂଜା ହିସାବରେ ହୋଲି ଆଉ ଠାକୁରଙ୍କର ଦେହରେ ଲଗେଇବୁ, ଆମେ ଟିକେ ଲଗେଇବୁ, ଅଭିର ମାଧ୍ୟମରେ ହୋଲି ଖେଳା ହବ। ହୋଲି ମାଧ୍ୟମରେ କାହିଁ ଭାବିବା, ଏଇଟା ତ ଅର୍ଗାନିକ କଲର୍ଟା, ଆମେ କେମିକାଲ କଲର୍ ନା କୌଣସି ପ୍ରକାର ଇଏ ଅଛି, ଆମର ଏଇଠି ଜଟଣୀରୁ ଆସୁଛି, କଲିକତାରୁ ବି ଆସୁଛି। ରାସାୟନିକ ଜିନିଷ ଠାରୁ ଦୂରେଇ ରହିବା, ଆଉ ସେଗୁଡ଼ା ଯେମିତି ଆମେ କାହା କୌଣସି ପଶୁ ଫଶୁ ଉପରେ ଆପ୍ଲାଏ ନ ହୋଇପାରିବ, ଗଛମାନଙ୍କ ଉପରେ ପକେଇବାନି, ସେମିତି ଦେଖିବା। ପାଉଡ଼ର ବେସିକାଲି ୟୁଜ୍ କଲେ ବେଟର, ଆଉ ବେଶୀ ଗହଳି ଜାଗାରେ ଯିବାନି, ବିକଜ୍ କରୋନା ଭାଇରସର ବି ଚାରିଆଡ଼େ ସେଟା ଡେଞ୍ଜର ହେଉଛି ଚାରିଆଡ଼େ। ତ ତେଣୁ ସେଠୁ ରକ୍ଷା କରିବା ପାଇଁ ବେଶୀ ଭିଡ଼ରେ ଗଲେ ତା'ର ରହୁଛି ପ୍ରୋବ୍ଲେମ୍, କି ସେଇଟା ଆମର ବ୍ୟାପିବାର ଭୟ ରହୁଛି। ତ ଆଉ ରଙ୍ଗର ପର୍ବ ହୋଲି ସମସ୍ତେ ଖେଳିବା ତ ଦରକାର, କିନ୍ତୁ ଯେମିତି ରାସାୟନିକ ଦ୍ରବ୍ୟଠୁ ଦୂରରେ ରହିବା। ଆମେ ଯେମିତି ସେଲିବ୍ରେଟ୍ କରୁ ବେଶୀ କିଛି ଏମିତି ହାର୍ଡ଼ କଲର୍ସ ୟୁଜ୍ ହୁଏନି, ଜଷ୍ଟ ଟିକେ ଟିକେ ଖାଲି କଲର୍ ଲଗେଇକି ସେଲିବ୍ରେଟ୍ କରିବା କଥା, ସେ ନର୍ମାଲ ଯାହା ବି ମାର୍କେଟ୍ରେ ପ୍ରଡ଼କ୍ଟ ମିଳୁଛି ସେଇଆ। ବଟ୍ ଗୋଟେ ଜିନିଷ, ହଁ ମନରେ ଟିକେ ଡର ଅଛି। ଏ ବର୍ଷ ହୋଲିରେ ରାଜଧାନୀବାସୀ ହୋଲି ଖେଳିବେ କି ନାହିଁ, ଏ ସମ୍ପର୍କରେ ଆମେ ବିଭିନ୍ନ ଛାତ୍ରଛାତ୍ରୀ ଏବଂ କିଛି ବୁଦ୍ଧିଜୀବୀ ଏବଂ ମହିଳାଙ୍କର ପ୍ରତିକ୍ରିୟା ନେଇଥିଲୁ। କେଉଁଠି ନା କେଉଁଠି ସେମାନଙ୍କ ମନରେ କରୋନା ଭାଇରସର ଭୟ ମଧ୍ୟ ରହିଛି, ଏବଂ କାଳେ ହୋଲି ମାଧ୍ୟମରେ ସେମାନଙ୍କ ଭିତରେ କରୋନା ହୋଇଯିବ କି, ଏ ସଙ୍କଚରେ ମଧ୍ୟ ରାଜଧାନୀବାସୀ ରହିଛନ୍ତି। ତଥାପି ଏପଟେ ପରମ୍ପରାକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଏବଂ ସେପଟେ କରୋନାର ଭୟ ମଧ୍ୟ ସେମାନଙ୍କ ଭିତରେ ରହିଛି। ତେବେ ଏହି କରୋନା ଏବଂ ଏପଟେ ହୋଲିକୁ ସେମାନେ ଅତି ସତର୍କତାର ସହିତ ବିଭିନ୍ନ ଉପାୟରେ ସେମାନେ ସତର୍କ ହୋଇ ହୋଲି ଖେଳିବେ। କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।